ମାଟି ତଳେ ପ୍ରାଚୁର୍ଯ୍ୟ, ମାଟି ଉପରେ ଦୁଃଖର ପାହାଡ଼। ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ। ହାତରେ ଗରା ବାଲ୍ଟି ଧରି ମହିଳାଠୁ ନେଇ ପିଲା ଆଉ ବୟସ୍କ ସମସ୍ତେ ପାଣି ପାଇ ମାଇଲ ମାଇଲ ବାଟ ଚାଲି ଯାଉଛନ୍ତି। ଦିନେ ଅଧେର ଏ କାହାଣୀ ନୁହେଁ, ବରଂ ପ୍ରତ୍ୟେକ ଦିନ ଆପଣଙ୍କୁ ଏହି ଅଞ୍ଚଳରେ ଦେଖିବାକୁ ମିଳିବ ଏଭଳି ଦୃଶ୍ୟ। ଏ ହେଉଛି ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳ। ବ୍ଲକର ପଟାମୁଣ୍ଡା ପଞ୍ଚାୟତର କୋଦଳିଆ ଗାଁରେ ବାସ କରନ୍ତି 100ରୁ ଅଧିକ ପରିବାର। ଏଠି ପାଣି ଟୋପା ପାଇଁ ପ୍ରତ୍ୟେକ ଦିନ ଚାଲିଥାଏ ସଂଘର୍ଷ। ଖାଲଖମା ପାହାଡ଼ିଆ ରାସ୍ତା ଦେଇ ଝରଣାରୁ ପାଣି ଆଣନ୍ତି ଗ୍ରାମବାସୀ। ପାଣିଟା ଆଜ୍ଞା ବହୁତ ହାଡ଼ ଅଛି, ନଡ଼କ ମାରି ବି ହୋଇତେ ନାହିଁ ଆଜ୍ଞା। ପାଣି ମାରିଲା ବେଳକୁ ତ ଦେହ ହାତ ଗାଜକ ବଥା ହେଉଛି। ଆମେ ଖାଉଛୁ, 1 କିଲୋମିଟରରୁ ଆସିକିନା ପାଣି ନେଉଛୁ ଆଜ୍ଞା। ଆଉ ଗାଧି ଯାଉଛୁ ସେଇ ତଳୁ ଜଙ୍ଗଲ ଭିତରେ ଆଜ୍ଞା। ପାଣି ପାଇଁ ବଡ଼ ଅସୁବିଧା ହେଉଛି। ଯଦି ପାଣି କରିଦେଇଦେଲେ ଶୀଘ୍ର ଟିକେ କରିଦିଅନ୍ତୁ। ଏକା ପଞ୍ଚାୟତରେ ଜଣାଇଥିଲା ଯେ ପଞ୍ଚାୟତବାଲା ବି କିଛି କଲେ ନାହିଁ। ଏମାନେ ସମସ୍ତେ ନିରୀହ ଆଦିବାସୀ, ଖଟିଲେ ପେଟକୁ ଦୁଇ ମୁଠା ଦାନା ମିଳେ। କେବଳ ନିର୍ବାଚନ ଆସିଲେ ଭୋଟ ପାଇଁ ଗାଁରେ ନେତାଙ୍କୁ ଦେଖିବାକୁ ମିଳେ, ଆଉ ଗାଁ ଲୋକଙ୍କ ସାମ୍ନାରେ ମିଛ ପ୍ରତିଶ୍ରୁତିର ପାହାଡ଼ ରଖନ୍ତି ନେତା। ପ୍ରାୟ 20 ବର୍ଷ ହେବ ଗାଁରେ ପାଦ ପଡ଼ିନି ଏସି ରୁମ୍ରେ ବସୁଥିବା ସରକାରୀ ବାବୁମାନଙ୍କର। ନଳକୂଅଟି ପାଇଁ ଅନେକ ଥର ଗୁହାରି ନେଇ ସରକାରୀ ବାବୁଙ୍କ ପାଖକୁ ଯାଇଛନ୍ତି ଗାଁ ଲୋକେ, ହେଲେ ସବୁବେଳେ ହାତରେ ଲାଗିଛି ନିରାଶା। ଆମର ଗୋଟେ ହିଁ ନଳକୂଅ ଅଛି, ଯେହେତୁ ସବୁରେ ଆମର କହିଲେ ଚଳେ 4ଟା ଅଛି, ହେଲେ 4ଟାରୁ ଗୋଟେ ହିଁ ଭଲ ଅଛି, ଭଲ ପାଣି ବାହାରେ, ଆଉ 3ଟା ଖରାପ ହେଇଛି। ତ ଖରାପ ମାନେ ଗୋଟେ ଖରାପ ହେଇଗଲା, ଆଉ ଆଉ 2ଟା ଭଲ ବାହାରେ ଯେ, ହେଲେ ସେଗୁଡ଼ାକ ମାନେ 2 ଦିନ ହେଲେ ମାନେ ହଳଦିଆ ହେଇଯାଏ। କୋଇଡ଼ାରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି ରାଜ୍ୟ ସରକାର, ତଥାପି ଦୁର୍ବିସହ ଜୀବନ କାଟୁଛନ୍ତି କୋଇଡ଼ା ଅଞ୍ଚଳର ଅନେକ ଗ୍ରାମବାସୀ। ରାଜ୍ୟର 20 ବର୍ଷର ସ୍ଥିର ସରକାର ସତ୍ତ୍ୱେ ବଦଳୁନି ଉପାନ୍ତ ଅଞ୍ଚଳର ଚିତ୍ର। ଏହି କୋଇଡ଼ା ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଥିବା ବେଳେ କିନ୍ତୁ ଏବେ ବି ପାଟମୁଣ୍ଡା ପଞ୍ଚାୟତର କଦଳିଆ ଗ୍ରାମର ଲୋକମାନେ ପାଣି ଟୋପାଇବା ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡ଼ୁଛି। ପଞ୍ଚାୟତ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି କରି ମଧ୍ୟ ଥକି ପଡ଼ିଲେଣି ଗ୍ରାମବାସୀ। ଦେଖାଯାଉ ଏମାନଙ୍କ ଦୁଃଖ କେବେ ବୁଝୁଛନ୍ତି ପ୍ରଶାସନ। ବଣେଇରୁ ସୁଧା ବାରିକ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।